ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ପୁଣି ଆସିଗଲି ଆଉ ଗୋଟେ କୁତୁକୁତିଆ ଭିଡ଼ିଓ ନେଇକି, ଯେଉଁଟାକି ଏବେ ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଆପଣମାନଙ୍କୁ ହସିବାର ମୋର ତ ପ୍ରଥମ କର୍ତ୍ତବ୍ୟ। ଆଉ ଆପଣମାନେ ସପୋର୍ଟ କରିବାକୁ କେହି ଭୁଲିବେ ନାହିଁ କି ସପୋର୍ଟ ଏମିତି ସପୋର୍ଟ କରନ୍ତୁ ଯେମିତି ସପୋର୍ଟ କରୁଛନ୍ତି। ତ ଆଉ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ତ କାଲି ମୁଁ ଆପଣମାନଙ୍କୁ ମେଳା ବୁଲେଇ ଦେଇଥିଲି, ଆଉ ଆଜି ମୁଁ ଆପଣମାନଙ୍କୁ ଯାତ୍ରା ବୁଲେଇ ନେବି, କାହିଁକିନା ଯାତ୍ରା ବହୁତ ଲୋକ ପସନ୍ଦ କରନ୍ତି। ହଁ, ବେଶୀ ଖାସ୍ ପସନ୍ଦ କରନ୍ତି ପିଲାମାନେ। ପିଲାମାନେ କାହିଁକିନା ଆମର ଅର୍କେଷ୍ଟ୍ରାଟା ଟିକେ ଭଲ ହୁଏ, ସେଥିପାଇଁ ପିଲାମାନେ ପସନ୍ଦ କରନ୍ତି। ଆଉ ପେଥେଟିକ୍ ସିନ୍ ବେଳକୁ ସେଇ ଆମର 30 ବର୍ଷ, 35 ବର୍ଷ, 45 ବର୍ଷ, 65 ବର୍ଷ, 60 ବର୍ଷ, ଏଇସବୁ ମଉସା ମାଉସୀ ମାନେ ସବୁ ପସନ୍ଦ କରନ୍ତି। ଆଉ କାହିଁକିନା ଦୁଃଖ ସିନ୍ଟାରେ ବେଶୀ ପସନ୍ଦ ଲାଗେ, ସେଇଠି ଷ୍ଟୋରିଟା ଜଣାପଡ଼େ। ସେ କଥା ନ ହେଇକି ଡାଇରେକ୍ଟ ସ୍କ୍ରିନ୍ ଉପରକୁ ଚାଲନ୍ତୁ। ତ ସ୍କ୍ରିନ୍ ଉପରକୁ ଦେଖନ୍ତୁ କେମିତି ଗାଁ ଗହଳିରେ ଆମର ଯାତ୍ରା ହୁଏ ଆଉ ଲୋକମାନେ ବସିକି କେମିତି ଦେଖନ୍ତି। ତ ଏମିତି ଗାଁ ଗହଳିରେ ଲୋକମାନେ ବସିକି ଦେଖନ୍ତି ଆଉ ବହୁତ ଆନନ୍ଦ ନିଅନ୍ତି। ଆଚ୍ଛା, ଏବେ ରେପ୍ ସିନ୍ ଚାଲିଛି ବୋଧେ। ହଁ, ଭିଲିଆନ କାହିଁକି ନା ଗୁଡ଼ଉଛି ନା, ହେ ତଳେ ପକେଇ ଦେଲା ମ ସାରିବା ତ ପୁରା ରାମ୍ପି ପକେଇବ ଭାଲୁ ଭଳିଆ। ଆଚ୍ଛା ଭାଇ, ଆଚ୍ଛା, ଏଇ ଭାଇ ଦି ଜଣ କ'ଣ କରୁଛନ୍ତି ଏଠି ବସିକି ଠିଆ ହେଇକି ଭାଇ? ଓହୋ ଭାଇ, ତାହେଲେ କ'ଣ ଭାବୁଛନ୍ତି ମୁଁ ଜାଣିପାରିଲି। ମନେ ମନେ ତାଙ୍କର ଲଡୁ ଫୁଟୁଛି। କୋଉ ଲଡୁ? ସେଇ ମିଠା ଲଡୁ, ଯୋଉଟାକି ଏବେ ବର୍ତ୍ତମାନ ଭାଇ ଭାବୁଛନ୍ତି କି ଯଦି ମୁଁ ସେଇ ଭିଲିଆନ ଜାଗାରେ ଥାଆନ୍ତି ତ ମୁଁ ବର୍ତ୍ତମାନ ଝାମ୍ପି ପକାନ୍ତି। ଭାଇ, ଦେଖିକି ଖାଲି ଉପଭୋଗ କର। ଆଉ ବେଶୀ କିଛି ଭାବିଦେଲା ମାନେ ଉପର ଆଡ଼ୁ କିଛି ବାହାରିବନି, ସବୁ ତଳ ଆଡ଼େ ହିଁ ବାହାରିବ। କାହିଁକିନା ରାତିରେ ଶୋଇଲା ବେଳକୁ ହଁ, ସେଇଟା ହିଁ ବାହାରିବ। ଆଉ ଯଦି କିଛି ବ୍ୟବସ୍ଥା ଯଦି ହେଇପାରିଲାନି ତ କୋଉ ଅନ୍ଧାରିଆ ଯାଇକି ଆପଣ ଠିକ କହିଗଲେ। ତ ଠିକ ଅଛି, ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଭିଡ଼ିଓକୁ। ସେକେଣ୍ଡ ଭିଡ଼ିଓଟି ହେଲା ଭାଇ, ହେଲମେଟ୍ ବହୁତ ଚେକିଂ ହେଉଛି। କାହିଁକି ଚେକିଂ ହେବା ନିହାତି ଜରୁରୀ ବି, କାହିଁକିନା ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ମୁଁ ବି ଗୋଟେ ହେଲମେଟ୍ ଆଣିଥିଲି ନିଜ ସୁରକ୍ଷା ପାଇଁ, କିନ୍ତୁ ମିଳୁନାହିଁ। ଗଲା କୁଆଡ଼େ, ମୁଁ ଖୋଜି ଖୋଜି ମାନେ ମିଳୁନାହିଁ। ଆଚ୍ଛା, ଏ ପିଲା କ'ଣ ଭାବେ? ହେ, ତୁ ମୋ ହେଲମେଟଟା ନେଇକି ତୁ ଛେଳି ଉପରେ ବସିଛୁ ନା? ଶଳା, ମୁଁ ବାଇକ୍ ଉପରେ ବସିଲା ବେଳକୁ ମୋର ହେଲମେଟ୍ ମିଳୁନାହିଁ, ତୁ ଛେଳି ଉପରେ ହେଲମେଟ୍ ପିନ୍ଧିକି ଏ ପୁରା ଗାମୁଛା ଗୋଟେ ପୁରା ଷ୍ଟେରିଂ ଆଉ ହଁ ପୁରା ଦେଖୁନ କେମିତି କାଟୁଛୁ। ହେଲେ ଏ ଟୋକା, ଦେଖିକି ବେଶୀ ସ୍ପିଡ୍ ଗଲା ମାନେ କୋଉଠି ଧକ୍କା ହେଇଯିବ। ବହୁତ ଗାଡ଼ି ବି ତମ ପାଖରେ ଅଛି ନା, ବହୁତ ଗାଡ଼ି ବି ଚାଲୁଛି। ଯଦି ବେଶୀ ସ୍ପିଡ୍ ଯିବ ତ କୋଉଠି ଧକ୍କା ବି ହେଇଯିବ। ଟିକେ ଦେଖିକି ହାଉଲେଇକି। ଏ କ'ଣ ଖସି ପଇଲା? ହେଲେ, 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 ଏ ଖସି ତ ପଇଲା ଆଉ। ବା ଭାଇ ବା, ଏ, ତ ପାରି ହବନି ଆଉ ଭାଇକୁ। ଯାହା ହଉ, ତ ବର୍ତ୍ତମାନ ଯିବା ଆମେ 3 ନମ୍ବର ଭିଡ଼ିଓକୁ। ତ 3 ନମ୍ବର ଭିଡ଼ିଓଟି ହେଲା, ତ ଆମେ ଆଜି ମାଛ ଧରିବା ପାଇଁ ପୋଖରୀକୁ ଯିବା। ମାଛ ଧରିଗଲା ବେଳକୁ ତ ଏ ଭାଇ ତିନି ଜଣ କ'ଣ କରୁଛନ୍ତି ଏଠି? ଭାଇ, ଏ କ'ଣ ମାଛଟା କୋଉଠି ଚାବି ଦେଇଛି ଗୋଟେ? ହେଁ ଭାଇ, କ'ଣ ଚଡ଼ି ପିନ୍ଧି ନଥିଲ କି ନା ଏମିତି କ'ଣ ଚାବି ଦେବ? ଆରେ ଭାଇ, ତାକୁ ଛଡ଼ାଅ ରେ, ଛଡ଼ାଅ। ଯଦି ଚାବିକି ନେଇଗଲା ଯଦି ହେଲେ ନା ତ ସଲା। ଗୋଟେ ହୋଲ୍ଡିଂ ମାରିଦେବ ଲୁହା ହେଲେ। ଆଉ କ'ଣ କରିବା? ଯଦି ସେଟା ଯଦି ଗଲା ହେଲେ ଗୋଟେ ହୋଲ୍ଡିଂ କରିଦେଲେ ସେଇଟା କାମ ଚଳିବ। ଆଉ ଯୋଉ ଜାଗାରେ ଚାବିଛି ଭାଇକୁ, ମାନେ ମୁଁ ଭାବୁଛି ଆଉ ସେ ମାଛଟା ଛାଡ଼ିବନି। ଆରେ ରେ ରେ ରେ, ଦେଖିକି ଭାଇ, ପୁରା ଛିଡ଼େଇକି ନେଇଯିବ। ଆଉ ଯୋଉ ଜାଗାରେ ଚାବିଛି ତମର, ସେ ଜାଗାରେ କାହାରି କେବେ ଚାବି ନାହିଁ ମ। ମୁଁ ଭାଇ ମୋତେ ଚଡ଼ି ପିନ୍ଧିବା ପାଇଁ ଭୁଲି ଯାଇଥିଲି, ସେମିତି ଡେଗି ଦେଇଛନ୍ତି ହେଇଥିବ। ନହେଲେ ଏମିତି ଜାଗାରେ ଚାବିବା କଥା ନାହିଁ ଯୋଉ ଜାଗାରେ ମାଛଟା ଚାବିଛି। ହେଁ, ପୁରା ତ ବାଟି ସହ ନେଇଯାଇଥିବ ଭାଇର। ହେଁ? ତ ଆଉ ଦଣ୍ଡାଟା ରହିକି ଲାଭ କ'ଣ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।